ଆପଣଙ୍କ ଗଳା ଦରଜ ହେଉଛି କି? କରନ୍ତୁ ଏହି ଘରୋଇ ଉପଚାର। ଆପଣ ତଣ୍ଟି ଦରଜ ପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ଋତୁ ବଦଳିବା ମାତ୍ର ଅଧିକାଂଶ ସମୟରେ ଲୋକଙ୍କୁ ଥଣ୍ଡା, ଜ୍ୱର ଆଦି ହୋଇଥାଏ। ତଣ୍ଟି ଦରଜ ଥଣ୍ଡାର ଏକ ପ୍ରମୁଖ ଲକ୍ଷଣ। ବେଳେବେଳେ ତଣ୍ଟି ଦରଜ ଏତେ ବଢ଼ିଯାଏ ଯେ ପାଣି ପିଇବା ତ ଦୂରର କଥା, ଛେପ ଢୋକିବା ବି କଷ୍ଟ ହୁଏ। ଋତୁକାଳୀନ ଅସୁସ୍ଥ, ସଂକ୍ରମଣ, ବାୟୁ ପ୍ରଦୂଷଣ ଏବଂ ବଦହଜମି ଆଦି ତଣ୍ଟି ଦରଜର କାରଣ ହୋଇଥାଏ। ବେଳେବେଳେ ଏହି ସମସ୍ୟାର ଔଷଧଠାରୁ ଶୀଘ୍ର ଘରୋଇ ଉପଚାରରେ କମିଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ କରିବା ଦ୍ୱାରା ତଣ୍ଟି ଦରଜର ହ୍ରାସ କରାଯାଇପାରିବ। ନିୟମିତ ବ୍ୟବଧାନରେ ଗରମ ପାଣି କରି ଗଳ ବା ଗାର୍ଗଲିଂ କରିବା ତଣ୍ଟି ପାଇଁ ଖୁବ୍ ଭଲ ହୋଇଥାଏ। ଏପରି କରିବା ଦ୍ୱାରା ଖୁବ୍ ଶୀଘ୍ର ଉପଶମ ମିଳିଥାଏ। ତଣ୍ଟି ଦରଜ ସମୟରେ ଆପଣ ଗରମ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଅତିରିକ୍ତ ଗରମ ପାଣି ପିଇବା ଦ୍ୱାରା ପେଟ ଗରମ ହୋଇ ଖାସ ହୋଇଥାଏ। ସେଥିପାଇଁ ଆପଣ ସାମାନ୍ୟ ଗରମ ପାଣି ପିଅନ୍ତୁ। ଆୟୁର୍ବେଦ କହେ ହଳଦୀରେ ଅନେକ ରୋଗ ଭଲ ହୋଇଥାଏ। ଏହି ସଂକ୍ରମଣକୁ ଦୂରେଇବାରେ ଔଷଧ ପରି କାମ କରେ। ଏଥିପାଇଁ ଆପଣଙ୍କୁ ତଣ୍ଟି ଦରଜ ଯଦି ସଂକ୍ରମଣ ହେତୁ ହୋଇଥାଏ ତ ଆପଣ ହଳଦୀ ମିଶ୍ରଣ କରି ଗରମ ପାଣିରେ ପିଅନ୍ତୁ। ତଣ୍ଟି ଦରଜ ସମୟରେ ଅଦା ଖାଇବା ବି ଖୁବ୍ ଭଲ ହୋଇଥାଏ। ଆପଣ ଖଣ୍ଡ ଅଦାକୁ ଅନେକ ସମୟ ପର୍ଯ୍ୟନ୍ତ କଳରେ ଜାକି ରଖି ଟିକେ ଟିକେ କରି ତାହାକୁ ରସକୁ ପିଅନ୍ତୁ, ଉପଶମ ମିଳିବ। ଏହାଛଡ଼ା ତୁଳସୀ ପତ୍ର ଏବଂ ମହୁ ବି ଖୁବ୍ ଭଲ ହୋଇଥାଏ। ଏହାକୁ ଖାଇଲେ ଆପଣ ତଣ୍ଟି ଦରଜ ଖୁବ୍ ଶୀଘ୍ର ଭଲ ହୋଇଯିବ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ ଆମେ ଏହିପରି ଭିଡ଼ିଓ ଯୋଗାଇ ଦେଉଥିବୁ। ଧନ୍ୟବାଦ।